দুটি গোঠক চিন্তামণি কি, দুটি গোঠক চিন্তামণি কি, দুটি গোঠক চিন্তামণি কি। নমস্কার, জয় জগন্নাথ দর্শক বন্ধু। আমার ত্রিদেব টেলিভিশনের আজির কুণিয়া শোরে আউ গোটে নূয়া অধ্যায়কু আউ জনে নূয়া কুণিয়াঙ্ক সহিত স্বাগত করুছি মু রমেশ। দর্শক বন্ধু, আজ মু আপনার সহ এমিতি জনে কুণিয়াঙ্ক সহ সাক্ষাৎ করাইবি, তাঁক বিষয়ে আমি কিছু জাঁবা। সে জনে সঙ্গীতর পূজারি, সঙ্গীতর সাধক, সঙ্গীত গুরু, আমার অতি প্রিয় গুরু গোপাল চন্দ্র পণ্ডা স্যার। দর্শক বন্ধু, আউ ডেরি নকরি আজির কুণিয়া শোরে স্যারঙ্কু স্বাগত করিবা। স্যার নমস্কার। মু বহুত খুশি প্রার্থনা করুছি, প্রথমে কবি জয় গুরু, জয় জগন্নাথ, জয় জগন্নাথ এবং প্রভু লিঙ্গরাজ এবং মা গৌরী তোমাকে যে কার্য দিয়েছি বা মন ভিতরে তোমাকে স্থান দিয়েছেন, যে কার্যে এই সংস্কৃতি, ওড়িশার সংস্কৃতিকে এই যে মাধ্যমের বিকাশ করার মাধ্যম হচ্ছে আজকাল যে প্রচার ধর্মী, বিশেষ করে প্রচার ধর্মী মানুষ কার্য বিকাশ করার এই তাঁকর মু বহুত খুশি। তাঠু অধিক খুশি যে তুমি এবে কৌছ মো চিনিপারি নাই, কিন্তু এবে কহিলা পরে জাঁলি যে তুমি উৎকলীয় সংস্কৃতি এবং বিশেষ সেই সংস্কৃতি মধ্যে এক মুখ্য অঙ্গ ওড়িশি সঙ্গীতর ছাত্র, এবং অধিক খুশির বিষয় তুমি উৎকল সঙ্গীত মহাবিদ্যালয় ওড়িশি সঙ্গীত বিভাগের আমার বিভাগের মোর বিভাগের মোর আপনার পাখু শিক্ষাদান করি, বহুত খুশি যে মো পাখু মধ্যে তুমি সঙ্গীত শিক্ষা করেছ। মু তেমন জয় জয় জগন্নাথ লিঙ্গরাজ এবং মা গৌরী আউথরে প্রার্থনা করছি, তোমার অবিনাশ তুমি যে কার্যে মনোনিবেশ করেছ সে তোমাকে শীর্ষস্থানকে দেবে নিশ্চয় এবং নিহত বলে তাকে প্রার্থনা করছি। দর্শক বন্ধু, আজির কার্যক্রমকে সুন্দর আও সরস করা সারঙ্কর সুমধুর কণ্ঠর আমি সেই মহাপ্রভু জগন্নাথঙ্কর জনানোর আরম্ভ করিবা। সারঙ্কু অনুরোধ করিবি সারঙ্কর সুমধুর কণ্ঠরে সে আপনমানকু জগন্নাথঙ্কর জনানিটি শুনাইবে। এই বয়সরে সারঙ্কর সুমধুর কণ্ঠ কইলে লোক হসিবে, মধ্যে হসুছি নাই স্যার। সুমধুর আমি আপনার পাখর শিক্ষা পাই এই জায়গায় বয়স হলে তো সব কিছু ধীরে ধীরে মানে কমি যায়, তেমন আপনার গাইবা শৈলী আউ গাইবা ইয়ে রূপ যে জাঁবা কথা সে জাঁপারে যে স্যার কোণ গাউলে এবে খুশি হলি সঙ্গীতরে। মু যেতে জাঁছি মো গুরু মানে কইছেন সঙ্গীতরে বয়স নথায়, তথাপি বয়সরে যে মাধুর্য বয়স বড়ি গেলে বা মো বয়স 84 বয়সী হলে তাকে মু অতি গীত গাইবি ও তথাপি তুমি অনুরোধ করুছ এবং মো কর্তব্য প্রথমে গাউছি মো যেটা মনে বই দেখি গাইবি। গীত তো মনে পড়বে নাই, হো মো হাতে যেটা পড়া সেটা কেদি। বিশেষ করে মোর কার্য হল এবং মোর ইচ্ছা হল এবং মো সবু মোর ছাত্র প্রত্যেক ছাত্রঠু আরম্ভ করে ওড়িশার সমস্ত অধিবাসী এবং ওড়িয়া সংস্কৃতি প্রেমী সমস্ত বড় অফিস ঠারু সাধারণ লোক পর্যন্ত চাষী মূলিয়া পর্যন্ত সাধারণকে নিবেদন করবি আম সংস্কৃতিকে আগু নিয়ে নেবাপি যে সঙ্গীত গোটে সবুঠ মাধ্যম গোটে যে সহজ মাধ্যম সমস্ত ওড়িশী সঙ্গীতকে শাস্ত্রীয় সঙ্গীত মান্যতা পাই সমস্ত হৃদয়ের স্থান দিও এবং হৃদয়ের খেলে স্থান দিলে হব না, তো তাকে আগুক নিজ তরফর যেত প্রচেষ্টা করার কথা সমস্ত করতু এবং দাবি করে বসতু যেতে শীঘ্র যে ওড়িশী সঙ্গীত শাস্ত্রীয় সঙ্গীত মান্যতা পাইবাই যুগ হয়ে সারিছি। মোর সমস্ত ছাত্র মানে বর্তমান বহু সুন্দর গাউছেন এবং রাগ রাগিণী মধ্যে আমি হিন্দুস্থানী কর্ণাটকি ঠারু রাগ রাগিণী মধ্যে স্বতন্ত্র এবং গান শৈলী তো হাজার হাজার বর্ষ রু স্বতন্ত্র হয়েকি রয়েছে, তেমন সমস্তে তোমরি ভুলি মানসিকতার দাবি করতু এবং আম সরকারঙ্ক ঠারু আরম্ভ করে ভারত সরকারঙ্ক পর্যন্ত সমস্তে দাবি করতু। মু অনুরোধ করবি, সমস্ত নিবেদন করবি, প্রার্থনা করবি
ଏବଂ ସମସ୍ତଙ୍କୁ ମଧ୍ୟ କହିବେ ଏଇ ମନ ସମସ୍ତେ ଆଣନ୍ତୁ, ଏ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀ ମଧ୍ୟ ଆଣିବା ପାଇଁ ସମସ୍ତେ ଆପଣ ଚେଷ୍ଟା କରନ୍ତୁ। ହଉ, ମୁଁ ଏବେ ଗୀତଟିଏ ଗାଇବା ପାଇଁ କହିଲେ ଗାଇଦେଉଛି, ମୁଁ ଏମିତି ଗାଇଦେଉଛି, ସୁର ନାହିଁ କିଛି ନାହିଁ। ଏଇ ଯେଉଁ ଗୀତଟି ଗାଇବି ସେଇଟା ଗୋଟେ ଏମିତି ରାଗ ଯେ ପୃଥିବୀର ଅନ୍ୟ କୌଣସି ରାଗ ରାଗିଣୀ ବା ହିନ୍ଦୁସ୍ତାନୀ କର୍ଣ୍ଣାଟକ ଠାରୁ ଆରମ୍ଭ କରିକି ଯେତେ ଅଛି ପୃଥିବୀରେ ଏମିତି ଗୋଟିଏ ରାଗ ବା ଏମିତି ଗୋଟିଏ ସ୍ୱର ହୁଏତ ଥାଇପାରେ, ମୁଁ କହିପାରିବିନି, କିଏ ଦାବି କରିବ ଆମର ଅଛି। କିନ୍ତୁ ଏଇଭଳି ଗୋଟିଏ ରାଗ ଆଉ ପୃଥିବୀରେ କେଉଁଠି ନାହିଁ ଗାଉଛି ମୁଁ। ରାଗଟି ହେଲା ନାଗ ବୋଲି ସାରଳା ମହାଭାରତରେ ସାରଳା ଦାସ ଏଇ ରାଗଟିକୁ ଦେଇଛନ୍ତି। ଏଇ ଜଣେ ଆମ ରାଗ, ଆମ କବିଙ୍କର ପ୍ରତିଷ୍ଠିତ ରାଗ, ଆମ ଶୈଳୀର ରାଗ ମୁଁ ଗାଉଛି। ତେଣୁ ସମସ୍ତେ ଆଉ ଥରେ କହୁଛି ତାକୁ ଦାବି କରନ୍ତୁ, ଆମର ସ୍ୱତନ୍ତ୍ର ସଙ୍ଗୀତ, ସ୍ୱତନ୍ତ୍ର ଶୈଳୀ, ତାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ ବୋଲି ଦାବି କରନ୍ତୁ, ମାନେ ଯେତେ ସମ୍ଭବ ଶୀଘ୍ର ଆରମ୍ଭ କରୁଛି। ସରେ ଗରେ ରେ ମା ରେ ମା ପଧ ପ ମା ପଧ ନି ରି ସ ସ ନି ଧ ପ ମ ଗ ରେ ସ ନି ସରେ ଗରେ ସରେ ସ ରାଗ ନାଗ ବୋଲି ପୃଥିବୀର ଅନ୍ୟ କେଉଁଠି ନାହିଁ କହିଛେ ଯେ ଗୁରୁ। ଦୁତି ଗୋଠକ ଚିନ୍ତାମୁଣିକି ଦୁତି ଗୋଠକ ଚିନ୍ତାମୁଣିକି ଦୁତି ଗୋଠକ ଚିନ୍ତାମୁଣିକି ଠୁଳେ ମୋ ବିଶ୍ୱାସ ଠୁଳେ ମୋ ବିଶ୍ୱାସ ନ ଯିବି ଏଣିକି ଠକ ଚିନ୍ତାମୁଣିକି ଦୁତି ଗୋଠକ ଚିନ୍ତାମୁଣିକି ଦୁତି ଗୋଠକ ଚିନ୍ତାମୁଣିକି କହିଲି ଏ ରାଗ ପୃଥିବୀରେ କେଉଁଠି ନାହିଁ। ଗୀତ ତ ଗାଇଲି, ଖାଲି ପଦଟି ଗାଇଛି ମାତ୍ର, ନାଗ ବୋଲି ରାଗ ଆଉ କ'ଣ କହିବେ କୁହ। ଆଜ୍ଞା ସାର୍, ଆପଣ କେବେଠାରୁ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇ ସଙ୍ଗୀତକୁ ନିଜ ଜୀବନର ଜୀବିକା ଭାବରେ? ଶୁଣ, ଏଇ ପ୍ରକାରର ପୁରୁଣା ପ୍ରଶ୍ନରେ ଆଉ ସମୟ ନଷ୍ଟ କରିବାକୁ ବହୁ ବିଚାର ଯେ ସଙ୍ଗୀତ ଗୋଟେ ଏମିତି ଜିନିଷ ସେ ଈଶ୍ୱର ଦେଇଥାନ୍ତି। ତା ଛଡ଼ା ମୋର 5-7-8-10 ଖଣ୍ଡ ବହି ହେଇଯାଇଛି, ସବୁଥିରେ ଲେଖିଯାଇଛି ଯେ ଆମ ଘର ଏକେ ଆମେ ପ୍ରଭୁଙ୍କ କୃପାରୁ ବ୍ରାହ୍ମଣ କୁଳରେ ଜନ୍ମ ହେଇଛୁ। ଆମ ପରିବାରରେ ମୋ ଘର ହେଉଛି ପୂର୍ବ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ଭଦ୍ରକ ଜିଲ୍ଲାର ବାଲୁଅ ରାମକୃଷ୍ଣପୁର ଗାଁ। ଆମ ଘରେ ପୁରୁଷ ଧରିକି ବାପା ଘୋଷିବା ପରେ ତାଙ୍କ ବାପା ଆମ ଘରେ ଯେହେତୁ ବ୍ରାହ୍ମଣ ଘରେ ଠାକୁର ଯାତ୍ରା ପାର୍ବଣ ଦୋଳ ଗଣେଶ ପୂଜା ଏସବୁ ଆଜିକାଲି ସବୁ ତ ହୋଇ ନାହିଁ, ପ୍ରାୟ ଆଗରୁ ହେଉଥିଲା ଏମିତି, ମାନେ ଏ ଖୁବ୍ ଜାବଜାବ ଜାକଜମକରେ ହେଉଥିଲା। ତେଣୁ ଗୀତବାତା ଆମ ଘରେ ପ୍ରତ୍ୟେକ ପୂଜା ପାର୍ବଣରେ ହୁଏ, ପ୍ରତ୍ୟେକ ଯାନୀ ଯାତ୍ରାରେ ହୁଏ। ଆଉ ଆମର ସମସ୍ତେ ମୋ ବାପା ଘୋଷିବା ସବୁ ଆରମ୍ଭ କରି ଏ ନାଁ ଶୁଣିଥିବ ବୋଧେ, ତମେ ଶୁଣିଥିବ କୋଇଲି ପଣ୍ଡା, ବଂଶୀଧର ପଣ୍ଡା, ଏମାନେ ସବୁ ଗୌରହରି ପଣ୍ଡା ତ କିନ୍ତୁ ପ୍ରତିଷ୍ଠା ପାଇଛନ୍ତି କଲିକତାରେ ଗୀତ ଗାଇକିରି। ଏମାନେ ସବୁ ମୋର ମୋ ବଡ଼ ଭାଇ ନିଜେ ସ୍ୱର୍ଗତ ନନ୍ଦକିଶୋର ପଣ୍ଡା, ଏମାନେ ସବୁ ସଙ୍ଗୀତ କରି ନାଁ କମାଇଛନ୍ତି। ତେଣୁ ଆମ ପରିବାରରେ ଏକ ସଙ୍ଗୀତ ଏକ ମାଧ୍ୟମ ହେଇଥିଲା, ମୁଁ ସେହି ପରିବାରରେ ଜନ୍ମ ହେଇଛି। ମୋ ସଙ୍ଗୀତ କଳା ଆମ ବଂଶାନୁକ୍ରମିକ ଆସିଛି। ତୁମ ପ୍ରଶ୍ନ ଥାଏ ଯେ କାହା ଅନୁପ୍ରାଣିତ କାହା ନାହିଁ, ମୁଁ ମୋ ବଡ଼ ଭାଇ କହିଲି, ମୋ ବାପାଙ୍କ ସେ ପରମ୍ପରାରୁ ଆମ ଗୋଟେ ସଙ୍ଗୀତ ପଳେଇ ଆସିଛି ଏମିତି। ଧନ୍ୟବାଦ ସାର୍। ସାର୍, ଏଇ କଳା ଦିଗରେ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ? ମୋର ଲକ୍ଷ୍ୟ ତ ମୋ ବର୍ଷ ହିନ୍ଦୁସ୍ତାନୀ ସଙ୍ଗୀତରେ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ପାଇଛି ଏବଂ ମୋର ପରିଚୟ ହେଉଛି ହିନ୍ଦୁସ୍ତାନୀ ସଙ୍ଗୀତରେ।
ଜଗନ୍ନାଥଙ୍କର କୃପା ବା ସୌଭାଗ୍ୟବଶତଃ ତାଙ୍କ ଇଚ୍ଛା ବଳରେ ସେ ମଧ୍ୟ ଆଣିଛନ୍ତି, ଜଗନ୍ନାଥ ଆଣିଛନ୍ତି ଓଡ଼ିଶୀ ସଙ୍ଗୀତକୁ ତାଙ୍କର କିଛି କାର୍ଯ୍ୟ କରିବା ପାଇଁ। ତାଙ୍କ କାର୍ଯ୍ୟ ମୁଁ ଏଇଟା ମୋ କାର୍ଯ୍ୟ ବୋଲି ଧରି ନାହିଁ, ଏହା ପରେ ମୁଁ ଲେଖିସାରିଛି ଏ ଜଗନ୍ନାଥଙ୍କର କାର୍ଯ୍ୟ ଏଇଟା, ଏ ତାଙ୍କର କାର୍ଯ୍ୟ ମୋର କାର୍ଯ୍ୟ ନୁହେଁ। ଓଡ଼ିଶାକୁ ଆଗେଇ ଦେବା ମୋର କର୍ତ୍ତବ୍ୟ, ଆମ ସମସ୍ତଙ୍କର କହିବା, ବାରମ୍ବାର କହିସାରିଲିଣି। ଏ ମୂଳ ଲକ୍ଷ୍ୟ ହେଉଛି ମୋର ବର୍ତ୍ତମାନ ହିନ୍ଦୁସ୍ତାନୀ ଛାଡ଼ି ସାରି ଦୂରେଇ ଆସିଛି, ଜାଣିଛି ମୋର ହିନ୍ଦୁସ୍ତାନୀ ସଙ୍ଗୀତରେ ମୋ ଝିଅ ସଙ୍ଗୀତା ପଣ୍ଡା ଏବଂ ମୋର ଖୁବ୍ ନାମୀ ଛାତ୍ରୀ ମିତାଲି ଚେନ୍ଦ୍ରା ଏମାନେ ସବୁ ଚାରି ପାଞ୍ଚ ଜଣ ଛାତ୍ରଛାତ୍ରୀମାନେ ବେଶ ଆଗକୁ ଯାଇଥାଏ ହିନ୍ଦୁସ୍ତାନୀ ସଙ୍ଗୀତରେ ମଧ୍ୟ ସେମାନେ ରେଡ଼ିଓ ଫେଡ଼ିଓରେ ଏ କ୍ଲାସ୍ ବି କ୍ଲାସ୍ ହେଇଥିଲେ। ଯେ ମୂଳ ଲକ୍ଷ୍ୟଟା କହିଲି ମୋର ଓଡ଼ିଶୀ ବର୍ତ୍ତମାନ ମୋର ଲକ୍ଷ୍ୟ ହେଉଛି ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ଗୋଟିଏ ମୋର ଲକ୍ଷ୍ୟ, ଆଉ କିଛି ନାହିଁ କିଛି ମୋର। ଆଉ ଏ ବିଷୟରେ ସମସ୍ତଙ୍କୁ ମୁଁ ଏବେ ପୂର୍ବରୁ କହିଛି, ଏବେ ନିବେଦନ କରୁଛି, ପ୍ରାର୍ଥନା କରୁଛି, ଅନୁରୋଧ କରୁଛି ଏବଂ ଆଦେଶ ଦେଉଛି ମୋର ସବୁ ପିଲାମାନଙ୍କୁ, ତାଙ୍କଠାରୁ ମୁଁ ଏତିକି ପାଇବା ପାଇଁ ଆଶା କରିବି ଯେ ସମସ୍ତେ କହିବେ ହଁ ସାର୍ ଠିକ୍ କହୁଛନ୍ତି, ଆମ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ଦାବି ପାଇଁ ଆମେ ଯାହା ଆବଶ୍ୟକ ତାହା କରିବୁ। ସାର୍, ଏଇ ଲକ୍ଷ୍ୟ ପୂରଣ ଦିଗରେ ଆପଣ କେତେ ଦୂର ସଫଳ ହୋଇଛନ୍ତି ଆଉ କେତେ ଦୂର ବିଫଳ ହୋଇଛନ୍ତି? ବିଫଳ ପ୍ରଶ୍ନ ଉଠାଉନି, ମୁଁ ସଫଳ ହୋଇଛି ମାନେ ମୋର ପିଲାମାନେ ମୋତେ ସଫଳରେ ପହଞ୍ଚିଛନ୍ତି। ମୁଁ ପ୍ରତ୍ୟେକ ପିଲାଙ୍କୁ କହିବି, ପ୍ରତ୍ୟେକ ପିଲାମାନେ ଭଲ ଗାଉଛନ୍ତି ଏବେ ବର୍ତ୍ତମାନ, ଆମ ପିଲାମାନେ ବହୁତ ନାଁ କଲେଣି, ଭଲ ଗାଇଲେଣି, ଭିଲ ଗାଇଲେ ମୁଁ ଖୁସି, ସବୁ ପିଲାମାନେ ଭଲ ଗାଉଛନ୍ତି। ତାଙ୍କ ପ୍ରଚେଷ୍ଟାରେ ମୁଁ ଯେଉଁ କହି ମୁଁ କହୁଛି ନାହିଁ, ପିଲାମାନେ କରିଛନ୍ତି, ମୁଁ ବର୍ତ୍ତମାନ ତାକୁ ତାଙ୍କୁ ହିଁ କହୁଛି ଯେ ଆମେ ଠିକ୍ ବାଟରେ ଚାଲିଛନ୍ତି, ଆସ ଆଉ ଯେଉଁ ବାକି ତ କହୁଛି ତାକୁ ପୂରଣ କରିଦେବା, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ସ୍ୱୀକୃତି ଆଣିବା ଆଣିବା ଆଣିବା। ସାର୍, ଓଡ଼ିଶୀ ସଙ୍ଗୀତ ଓଡ଼ିଶା ତଥା ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ବେଳେ ଓଡ଼ିଶୀ ସଙ୍ଗୀତ କାହିଁକି ଶାସ୍ତ୍ରୀୟତାର ମାନ୍ୟତା ପାଇନାହିଁ? ନାଇଁ ନାଇଁ, ଶାସ୍ତ୍ରୀୟ ସଙ୍ଗୀତ ପାଇଁ ସ୍ୱତନ୍ତ୍ର ସଙ୍ଗୀତ ଏବଂ ତା'ର ରାଗରାଗିଣୀ ପ୍ରଚାର ହେବା ପାଇଁ ଗୋଟିଏ ବଡ଼ ଜିନିଷ ଦରକାର। ତେଣୁ ଆମ ସରକାର, ଓଡ଼ିଶା ସରକାର, ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଇଏ ଆମ କଳାକୁ ଆଗକୁ ନେବା ପାଇଁ ବହୁ ପ୍ରଚେଷ୍ଟା, ବହୁ ତାଙ୍କର ଅବଦାନ ଅଛି। ତାଙ୍କ ଅବଦାନରେ ଆଉ ଟିକିଏ ଦୃଢ଼ତା ଆସି ଯଦି ସେ ଚେଷ୍ଟା କରିବେ 6 ମାସ ବର୍ଷ ଭିତରେ ହେଇଯିବ, ମୁଁ ତାଙ୍କୁ ଅନୁରୋଧ କରିବି ଏଆଇ ମାଧ୍ୟମରେ ଆମର ପ୍ରିୟ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କହିବି ଯେ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ଆଣିବା ପାଇଁ ଯାହା ଆବଶ୍ୟକ ସେ ଖୋଜନ୍ତୁ, ଆପେ ପାଇଯିବେ ବାଟ। ମୁଁ ଏତିକି ପ୍ରାର୍ଥନା ତାଙ୍କ କରିବି ଜଗନ୍ନାଥଙ୍କ ସେ ପାଖରେ ଯେ ତାଙ୍କ ଦ୍ୱାରା ଏଇଟା ପୂରଣ ହେବ ବୋଲି। ଧନ୍ୟବାଦ ସାର୍। ସାର୍, ଏଇ କଳା ସାଧନା ଦିଗରେ ଆପଣ ଆଗକୁ ଅଗ୍ରସର କରିବା ବେଳେ କ'ଣ କ'ଣ ବାଧା ବିଘ୍ନ ସବୁ ଦେଇ ଅତିକ୍ରମ କରିଛନ୍ତି? ଶୁଣ ବାବା, ଇଏ ପ୍ରଶ୍ନର ଉତ୍ତର ଏତେ ସହଜ ଦେଇ ହେବ ନାହିଁ। ପ୍ରତ୍ୟେକ ସାଧନାରେ ବାଧା ହିଁ ହେଉଛି ପ୍ରଥମ ସାର୍। ବାଧା ବିଘ୍ନ ନଥିଲେ ସାଧନାରେ ସିଧି ଆସିବ କେମିତି? ପ୍ରତ୍ୟେକ ବିଷୟରେ କିଛି ବାଧା ବିଘ୍ନ ଥାଏ, କିନ୍ତୁ ତାକୁ ଅତିକ୍ରମ କରିବା ପାଇଁ ଆମକୁ ସାଧକର ମନୋବଳ ଦରକାର, ସାଧନା ବଳ ଦରକାର, ଗୁରୁଙ୍କର ଆସିବା ଦରକାର, ମୁଁ ଏତିକି କହିବି। ସାର୍, ଉତ୍କଳ ସର୍ବଦା ଉତ୍କୃଷ୍ଟ କଳାର ଦେଶ ବୋଲି ବିଶ୍ୱ ଦରବାରରେ ପରିଚିତ ଥିଲା, ଏବେ ସେ ଜୀବିତ ଅଛି ନା ନାହିଁ? ହଁ, ଅଛି ଏବେ, ସେଟା ନେଇଯିବ କିଏ? ସେ ନେଇଯିବ ବିଶ୍ୱ ଦରବାରରେ ଯାହା ପରିଚିତ ହେଇସାରିଛି ତାକୁ ନେଇଯିବ କିଏ? ହୁଏତ ସମୟରେ ବେଳେ ବେଳେ ଟିକେ କେତେବେଳେ ଦୁର୍ବଳ ହୋଇଥିବ, କେତେବେଳେ ସବଳ ହେବ, ଏଇଟା ତ ସମସ୍ତେ କହିବେ ଯେ ମୁଁ କହିବି କାହିଁକି, ଆମର ଶାସ୍ତ୍ର ପୁରାଣ ମାନେ କହିବ, ଶାସ୍ତ୍ର ପୁରାଣ କହିଛନ୍ତି, ଲମ୍ବ କରିବିନି କଥାକୁ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମୋହିତଳେ, ଆଉ ଅଧିକ କ'ଣ କହିବି? ଉତ୍କଳ ଭଳି ଗୋଟିଏ ଦେଶ ଏ ମୋହିରେ ଏ ପୃଥିବୀରେ ଆଉ ନାହିଁ। ଉତ୍କଳସ୍ୟ ସମ ଦେଶ କଳା ନୁହେଁ, ଚରିତ୍ର ଏବଂ ତାଙ୍କର ଧର୍ମ ଶାସ୍ତ୍ର ବିଦ୍ୟା ଏ ୟା ବଳରେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଦେଶ ବୋଲି କହିଛନ୍ତି। ମୁଁ କହୁନାହିଁ, ତ ପାଠ କହିଲା ଉତ୍କଳସ୍ୟ ସମ ଦେଶ ଦେଶ ଦାସ୍ତି ବହି ତଳେ, ତମେ ଏଇ ଆମେ ଏଇ ଦେଶର ଏଇ ମାଟିର ପିଲା ହେଇକି ମୋତେ ଆଉ ଆଉ ଖୋଜିବ କ'ଣ? ଆମେ ସବଳ ହେବା, ଆଉ ଟିକେ ଆଗେଇ ଯିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ ସାର୍।
ସାର୍ ସଙ୍ଗୀତ ବ୍ୟତୀତ ଆପଣଙ୍କୁ ଆଉ କେଉଁ କେଉଁ କାର୍ଯ୍ୟ କରିବାକୁ ଭଲ ଲାଗେ? ସଙ୍ଗୀତ ବିଷୟରେ ଶାସ୍ତ୍ର ପଢ଼ିବା ଏବଂ ବିଦ୍ୟା ଗୋଟେ ଜିନିଷ ବାଛ ବିଚାର ନାହିଁ, ମୋତେ ସବୁ ପଢ଼ିବା ପାଇଁ ଭଲ ଲାଗେ। ଉପଦେଶ ପଢ଼ିବା ପାଇଁ ଭଲ ଲାଗେ, ଗଳ୍ପ ପଢ଼ିବା ପାଇଁ ଭଲ ଲାଗେ। ମୁଁ ଅନ୍ୟମାନଙ୍କର ଗୀତ ଶୁଣିବା ପାଇଁ ଭଲ ପାଏ, ନିଜେ ଗାଏ, ନିଜେ ଶିଖାଏ ଏବଂ ଅନ୍ୟମାନେ ଯେଉଁ ଗୀତ ଗାଇଛନ୍ତି ତାକୁ ମଧ୍ୟ ଶୁଣେ, ଭଲ ଲାଗେ ମୋତେ ସବୁ। ମୋତେ ବିଦ୍ୟାରେ ଛୋଟ ବଡ଼ ବା ଅନ୍ତର ନାହିଁ, ଏଇଟା ସେଇଟା ଏଇଟା ନାହିଁ, ସବୁ ମୋତେ ଭଲ ଲାଗେ, ସମସ୍ତେ ଭଲ। ସାର୍, ଏଇ କଳା ପାଇଁ ଏବେ ସମୟରେ ଯୁବପିଢ଼ିମାନଙ୍କୁ କ'ଣ ଆପଣଙ୍କର ଉପଦେଶ ରହିବ? ଏବେ କହିଲି ଯେ ଉତ୍କଳୀୟ କଳା ବା ଓଡ଼ିଶୀ ସଙ୍ଗୀତର, ବିଶେଷ କରି ମୁଁ ଯେହେତୁ ଓଡ଼ିଶୀ ସଙ୍ଗୀତ ବିଷୟରେ କହିବାକୁ ଯାଉଛି, ଯେ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ଆଣିବା ପାଇଁ ଆମ ପିଲାମାନେ ବହୁତ ଭଲ ସ୍ତରରେ ଅଛନ୍ତି, ଗାଉଛନ୍ତି ଭଲ, ପଢ଼ିଛନ୍ତି ଭଲ, ସେମାନେ ସବୁ ଠିକ୍ କରୁଛନ୍ତି। ସେମାନେ କହିଲେ ଯେ ମାନସିକ ଆଉ ଟିକେ ସକ୍ରିୟ କରନ୍ତୁ ସମସ୍ତେ ଏବେ ଏଇ, ମୁଁ ଆଶା କରିବି ତ ଯେତେ ଶୀଘ୍ର ମୁଁ ମରିବା ପରେ ଯଦି ସେମିତି ପାରନ୍ତେ, ମୁଁ ବଞ୍ଚି ବଞ୍ଚିକା ମୋତେ ଆଜି ଅଛି କାଲି ନାହିଁ, ମୁଁ ସବୁ ପିଲାମାନଙ୍କୁ ସମସ୍ତଙ୍କୁ ତୁମକୁ ମଧ୍ୟ, ତୁମେ ତ ଗୋଟିଏ ଓଡ଼ିଶୀ ସଙ୍ଗୀତର ବିଦ୍ୟାର୍ଥୀ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଅନୁରୋଧ କରିବି, ଆଦେଶ ଦେବି ଜଗନ୍ନାଥଙ୍କ ପାଖରେ, ତାଙ୍କର ପ୍ରାର୍ଥନା କରିବି ତାଙ୍କମାନଙ୍କ ପାଇଁ ଯେ ସେମାନେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଆଣିବା ପାଇଁ ଯେତେ ଶୀଘ୍ର ଚେଷ୍ଟା କରନ୍ତୁ, ଏତିକି ମାତ୍ର ସମସ୍ତଙ୍କ ପାଖରେ ମୋର ମାଗୁଣୀ ତାଙ୍କ ପାଖରେ। ଦର୍ଶକ ବନ୍ଧୁ, ଆଜି ଆମେ ସାର୍ଙ୍କ ପାଖରେ ବସି ସାର୍ଙ୍କର ସଙ୍ଗୀତର ସାଧନା ଆଉ ସଂଘର୍ଷ ବିଷୟରେ କିଛି ଜାଣିଲେ, ଆଉ ସାର୍ଙ୍କର କିଛି ଗୁହାରୀ ବି ଅଛି ତାଙ୍କର ଶିଷ୍ୟମାନଙ୍କ ପାଖରେ, ସରକାରଙ୍କ ପାଖରେ। ସରକାର ନିଶ୍ଚିତ ସାର୍ଙ୍କର କଥା ଶୁଣିବେ ଆଉ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତାର ମାନ୍ୟତା ଦେବା ପାଇଁ ଆମକୁ ସହଯୋଗ କରିବେ। ଆଜି ଆମେ ସାର୍ଙ୍କ ବିଷୟରେ କିଛି ଜାଣିଲେ, ସାର୍ଙ୍କର ସଙ୍ଗୀତର ସାଧନା ଆଉ ସଂଘର୍ଷ ବିଷୟରେ କିଛି ଶୁଣିଲେ, ସାର୍ଙ୍କର ଅନୁଭୂତି ବି ଆମେ ଜାଣିଲେ। ସାର୍ ବି ଜଗନ୍ନାଥଙ୍କ ପାଖରେ ଆଉ ସାର୍ଙ୍କର ଶିଷ୍ୟଙ୍କ ପାଖରେ ସବୁ ଗୁହାରି କରୁଛନ୍ତି ଯେ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପାଉ, ସରକାରଙ୍କ ପାଖରେ ତାଙ୍କର ଗୁହାରି ନିଶ୍ଚିତ ପହଞ୍ଚିବ ଆଉ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ବି ମିଳିବ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସାର୍ଙ୍କର ଦୀର୍ଘାୟୁ କାମନା କରୁଛୁ। ଆଜିକାଲି ଏ କର୍ମମୟ ସଂଘର୍ଷ ଜୀବନରେ ସାର୍ ତାଙ୍କର ମୂଲ୍ୟବାନ ସମୟ ଆମ ସହିତ କିଛି ସେୟାର କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜି ତ ଆମେ ସାର୍ଙ୍କ ସହିତ କଥା ହେଲେ, ସାର୍ଙ୍କର ସଙ୍ଗୀତ ଜୀବନର ସଂଘର୍ଷ ଆଉ ସାଧନା ବିଷୟରେ କିଛି ଜାଣିଲେ। ସାର୍ଙ୍କୁ ମୁଁ ଅନୁରୋଧ କରିବି ଆମ ଦର୍ଶକମାନଙ୍କୁ କିଛି କହିବେ। ଦର୍ଶକମାନଙ୍କୁ ନୁହେଁ, ଜଗନ୍ନାଥଙ୍କୁ କହିବି, ସମସ୍ତ ପୃଥିବୀର ସଦସ୍ୟମାନଙ୍କୁ, ତା ସହିତ ବିଶେଷ କରି ମୋର ଓଡ଼ିଶାର ସମସ୍ତ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ମଙ୍ଗଳ କରନ୍ତୁ ଏବଂ ବିଶେଷ କରି ଆଜିର କୁଣିଆ ଦୁନିଆର ସମସ୍ତ କର୍ମୀ ସହକର୍ମୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅନୁରୋଧ, ଯେଉଁ ସଂସ୍ଥାଟିକୁ ସେ ହାତକୁ ନେଇଛନ୍ତି ତାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ, ସମସ୍ତଙ୍କର ଆଶା ସଫଳ ହେବ ନିଶ୍ଚୟ ନିଶ୍ଚୟ, ମୁଁ ଏତିକି କାମନା କରିକି ରହୁଛି। ଆଜିର ଏଇ ଚଳଚଞ୍ଚଳ ଦୁନିଆରେ କର୍ମମୟ ଜୀବନରେ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆମ ସହିତ କିଛି ସେୟାର କରିଥିବାରୁ, ଆପଣଙ୍କର ସଙ୍ଗୀତ ସାଧନା ଆଉ ସଂଘର୍ଷ ବିଷୟରେ ଆମ ଦର୍ଶକମାନଙ୍କୁ କିଛି ଜାଣିବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଦୀର୍ଘାୟୁ ହେଉ, ଆପଣଙ୍କ ଚଲାପଥ କୁସୀମିତ ହେଉ, ଆପଣ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ବସାଟିଏ ବାନ୍ଧି ରହିଥାନ୍ତୁ, ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ କଣିଆଙ୍କ ସହିତ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।